ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ରୋଷେଇଶାଳକୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରାବିଡ଼ି ରେସିପି। ଦୋକାନ ଟେଷ୍ଟ ପରି ଘରେ କେମିତି ବନେଇବେ ରାବିଡ଼ି, ତ ଚାଲନ୍ତୁ କାହିଁକି ଡେରି କରିବା ଆମର ଆଜି ନୂଆ ରେସିପିକୁ। ତ ରାବିଡ଼ି ବନେଇବା ପାଇଁ ଫାର୍ଷ୍ଟ ଆମେ ନେଇଛୁ 1.5 ଲିଟର କ୍ଷୀର, 100 ଗ୍ରାମରେ ଅମୁଲ ପାଉଡ଼ର, ସ୍ୱାଦ ଅନୁସାରେ ଚିନି, କିଛି ଡ୍ରାଏ ଫ୍ରୁଟ୍ସ, ରୋଜ୍ ୱାଟର ଆଉ ଗୁଜୁରାତି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ମୁଁ ଏଠି ୟୁଜ୍ କରିଛି ସିଲଭର୍ କରେଇ, ଆଉ ଏଥିରେ ମୁଁ କ୍ଷୀର ଦେବି ଆଉ ଭଲସେ ଚଲେଇ ନେବି, ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବି। ତ ଏଠି ମୁଁ ନେଇଛି ଗ୍ରାଇଣ୍ଡର୍ରେ ଛୋଟ ଜାର୍, ଆଉ ଏଥିରେ ଚିନି ଗୁଜୁରାତିକୁ ମୁଁ ଭଲସେ ପେଷି ନେବି। ତ ଚିନି ଏଠି ଆମର ପେଷି ହୋଇଯାଇଛି, ସେପଟେ ଆମର କ୍ଷୀର ବି ବଢ଼ିଆ ସେ ଗରମ ହୋଇଗଲାଣି, ଦେଖନ୍ତୁ କେତେ ପତଳା ସର ଆସିଛି। ତ ଏଥିପାଇଁ ଆମେ ଅମୁଲ ପାଉଡ଼ର ୟୁଜ୍ କରିବା। ତ ଯେତିକି ସର ଆସିଛି ତ ଆମେ କରେଇରେ ସାଇଡ଼୍ରେ ଲଗେଇବା ଭଲସେ, ଦେଖନ୍ତୁ ଏମିତି ସାଇଡ଼୍ରେ ଲଗେଇବା। ତ ଏଥିରେ ଆମେ କିଛି ଗରମ କ୍ଷୀର ଗୋଟେ ଛୋଟ ବାଉଲ୍କୁ ବାହାର କରିବା। ତାପରେ ଆମେ ଅମୁଲ ପାଉଡ଼ର୍କୁ କ୍ଷୀରରେ ମିକ୍ସ କରିବା। ଦେଖନ୍ତୁ ଭଲସେ ମିକ୍ସ କରିବା, ଯେମିତି କିଛି ବି ଗୋଟା ଗୋଟା ନ ରହେ। ଏଠି ଆମେ ମିକ୍ସ କରିଥିବା ଅମୁଲକୁ କ୍ଷୀରରେ ଦେବା, ଭଲସେ ଚଲେଇ ନେବା, ୱେଟ୍ କରିବା 2-3 ମିନିଟ୍। ତ ଦେଖନ୍ତୁ ବଢ଼ିଆସେ କେମିତି ଆମର ମୋଟା ସର ଲାଗିଛି, ଆକୁ ଆମେ ସାଇଡ଼୍ରେ ଲଗେଇବା। ଏମିତି ଆପଣମାନେ 2-3 ମିନିଟ୍ ୱେଟ୍ କରିବେ, ଆଉ ଯାହା ବି ସର ଆସିବ ଆକୁ ସାଇଡ଼୍ରେ ଲଗେଇବେ। ତ ଏମିତି ଆମେ ବାର ବାର ଏ ସର ଗୁଡ଼ିକୁ କରେଇର ସାଇଡ଼୍ରେ ଆମେ ଲଗେଇବା। ଦେଖନ୍ତୁ ତ ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ, 4 ଭାଗ କ୍ଷୀର ନେଉଛନ୍ତି ତ 3 ଭାଗକୁ ଆମେ ଏଠି ମାରିବା, ଆଉ 1 ଭାଗ କ୍ଷୀରକୁ ନେଇ ଆମେ ଏଠି ରାବିଡ଼ି ତିଆରି କରିବା। ତ ଦେଖନ୍ତୁ ଏଠି କେତେ ବଢ଼ିଆ ମୋଟା ସର ଆସୁଛି, ମୁଁ ଆକୁ ସାଇଡ଼୍ରେ ଲଗାଉଛି। ମୁଁ ଏଠି ମିଲ୍କ ପାଉଡ଼ର ୟୁଜ୍ କରିଛି, ଆପଣମାନେ ଚାହିଁଲେ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ, ଆପଣଙ୍କ ଚଏସ୍।
ଏଠି କରିରେ ଲଗେଇଥିବା ସରକୁ ବାହାର କରିବା ଆଉ କ୍ଷୀରରେ ମିକ୍ସ କରିନେବା। तो ये क्षीर से सर गुड़िक बढ़िया से मिक्स हो जाए आम कि ड्राई फ्रुट्स दवा भल से चल गैस को करवा हाई फ्लेम और 10 मिनट पाई रबिड़ को फुटे नवा। तो ये आम बढ़िया से रबड़ी गाढ़ा हो सारी तो पाउडर कर चीनी को ये आम दबा। और भल से मिक्स कर देखु के बढ़िया आम राबड़ी रेडी जाठी मु किसी रोज वाटर देवी। हाँ भल से मिक्स करे आपको बाहर कर देखी के बढ़िया हो राबड़ी देखु। तो आपण मानक भिडटे पसंद आसते लाइक शेयर कमेंट करूँ आ मो चैनल को सब्सक्राइब करूँ। नमस्कार।